ଶ୍ରୀକ୍ଷେତ୍ର ପୁରୀ ରଥଯାତ୍ରାର ଅନ୍ୟ ଏକ ନାମ ଘୋଷଯାତ୍ରା। ଶ୍ରୀଜଗନ୍ନାଥଙ୍କ ବାର ମାସରେ ତେର ଯାତ ମଧ୍ୟରୁ ରଥଯାତ୍ରା ହେଉଛି ସର୍ବପ୍ରଧାନ, କିନ୍ତୁ ଏହାର ପ୍ରଚଳନ ସର୍ବଶେଷରେ। ଉକ୍ତ ପର୍ବ ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ତିଥିରୁ ନବଦିନ ବ୍ୟାପୀ ପାଳନ କରାଯାଇଥାଏ। କ୍ରମଶଃ ଏହା ବିଶ୍ୱବିଖ୍ୟାତ ହୋଇଛି। ମନ୍ଦିର ତୋଳା ସହିତ ବିଗ୍ରହ ପ୍ରତିଷ୍ଠା ଏବଂ ଯାତ୍ରା ଉତ୍ସବ ଗୁଡ଼ିକର ଏକ ଅନୁଶୀଳନରୁ ଆମେମାନେ ଅବଗତ ହେଉ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଉତ୍ସବ କଥା। ଗଦାଧର ପଦ୍ଧତି ସ୍ମୃତିରେ ରଚିତ ଦ୍ୱାଦଶ ଯାତ୍ରାର ନାମ ତାରିକା ସମ୍ବଳିତ ଏକ ଶ୍ଳୋକରୁ ପ୍ରକଟିତ ହୋଇଥାଏ। ମଞ୍ଚେ ସ୍ନାନ ରଥକର ଗତି ଶୟନମ ଚାୟନମ ଦ୍ୱେ ପାର୍ଶ୍ୱାବୃତ୍ତି ଶୟନ ବୃତ୍ତି ପ୍ରାବୃତ୍ତି ପୂଜ୍ୟ ପୂଜା ଦୋଳା କେଳିର୍ଦମନକ ମହୋଜପ୍ୟ ପୁଣ୍ୟ ତୃତୀୟା ଏସା ଯାତ୍ରା ଭୁବନ ବିଦିତା ଦ୍ୱାଦଶେତି ନରେନ୍ଦ୍ର। ରଥଯାତ୍ରା ବିଷୟରେ ଏଥିରେ ଉଲ୍ଲେଖ ନାହିଁ। ସେହିପରି ସତାନନ୍ଦ ସଂଗ୍ରହ ଗ୍ରନ୍ଥର ସ୍ରଷ୍ଟା ସତାନନ୍ଦ ରଥଯାତ୍ରା ଭଳି ଏକ ବିଶ୍ୱବିଖ୍ୟାତ ଯାତ୍ରାକୁ ତାଙ୍କ ଗ୍ରନ୍ଥରେ ସ୍ଥାନିତ କରିନଥିଲେ। ଉକ୍ତ ଗ୍ରନ୍ଥର ରଚନାକାଳ ଏକାଦଶ ଶତାବ୍ଦୀ। ସେ ସମୟରେ ଜନ୍ମାଷ୍ଟମୀ, ବଳଭଦ୍ର ଜନ୍ମ, କୁମାର ପୂର୍ଣ୍ଣମୀ ଇତ୍ୟାଦି ଉତ୍ସବ ସେଥିରେ ସ୍ଥାନିତ ହୋଇଛି। ପରବର୍ତ୍ତୀ ରଚୟିତା ଶମ୍ଭକର ବାଜପେୟୀ ଓ ବିଦ୍ୟାକର ବାଜପେୟୀଙ୍କ ରଚିତ ଗ୍ରନ୍ଥ ସ୍ମୃତିରେ ରଥଯାତ୍ରାର ବର୍ଣ୍ଣନା ହୋଇନାହିଁ। ଅତଏବ ତ୍ରୟୋଦଶ ଶତାବ୍ଦୀ ପୂର୍ବରୁ ଶ୍ରୀଜଗନ୍ନାଥଙ୍କ ଆଷାଢ଼ ମାସରେ ପାଳନ କରାଯାଉଥିବା ନବଦିନ ବ୍ୟାପୀ ଯାତ୍ରା ଉତ୍ସବର ସୂଚନା ନାହିଁ। ତତ୍ସହିତ ଦାରୁମୂର୍ତ୍ତି ରୂପେ ପୂଜା ପାଇବାର ସଙ୍କେତ କୌଣସି ଗ୍ରନ୍ଥରେ ଲିପିବଦ୍ଧ ହେବାର ଜଣାପଡ଼େ ନାହିଁ। ତ୍ରୟୋଦଶ ଶତାବ୍ଦୀରେ ବଙ୍ଗଦେଶର ମୁସଲମାନ ନବାବ ଉତ୍କଳକୁ ବାରମ୍ବାର ଆକ୍ରମଣକୁ ନରସିଂହ ଦ୍ୱିତୀୟ ପ୍ରତିହତ କରିଥିଲେ। ଏହା ନରସିଂହଙ୍କ ବିଚକ୍ଷଣ ବୁଦ୍ଧିମତାର ପରିପ୍ରକାଶ। ଗୋରୁ ପଲଙ୍କୁ ଆଗରେ ରଖି ମୁସଲମାନମାନଙ୍କ ଯୁଦ୍ଧନୀତିକୁ ପାଲଟା ଜବାବ ଦେବା ପାଇଁ ବନ ପାହାଡ଼ରେ ବସବାସ କରୁଥିବା ସବର ଯୋଦ୍ଧାଙ୍କୁ ଓଡ଼ିଆ ପାଇକଙ୍କ ସହିତ ସାମିଲ କଲେ ଏବଂ ଶତ୍ରୁଙ୍କୁ ମାଟି ଚଟାଇଲେ। ଏହାର ଶ୍ରେୟ ସବର ସୈନିକଙ୍କୁ ଦେଇଥିଲେ। ଘୋଷଯାତ୍ରାର ଇତିହାସକୁ ଅବଲୋକନ କଲେ ସବର ସଂସ୍କୃତି ହେଉଛି ମୂଳ ଉତ୍ସ। ଗବେଷକଙ୍କ ମତରେ ଗୁଣ୍ଡିଚା ଶବ୍ଦଟି ଗୁଡ଼ିଶା ଶବ୍ଦରୁ ସୃଷ୍ଟି। ବୃକ୍ଷଗଣ୍ଡିକୁ ପୂଜା ଅର୍ଚ୍ଚନା ଓ ପାରମ୍ପରିକ ରୀତିନୀତିରେ ବୁଲାଇବାକୁ ଗୁଣ୍ଡିଚା ଯାତ୍ରା କୁହାଯାଉଥିଲା। ଆଉ କେତେକ ଗବେଷକଙ୍କ ମତରେ ଗୁଣ୍ଡିଚା ଶବରୀ ଶବ୍ଦରୁ ଗୁଣ୍ଡିଚାର ସୃଷ୍ଟି। ଅତଏବ ଗୁଣ୍ଡିଚା ଜାତ ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ଶବର ସୈନ୍ୟଙ୍କ ଉତ୍ସର୍ଗୀକୃତ ସାଧନାକୁ ସମ୍ମାନ ଜଣାଇ ଦାରୁବ୍ରହ୍ମ ରୂପକ ହସ୍ତପଦହୀନ କାଷ୍ଠମୂର୍ତ୍ତି ପୁରୀରେ ସେ ସମୟରେ ପ୍ରତିଷ୍ଠା କରିବାର ବିଧି ବ୍ୟବସ୍ଥା ନରସିଂହ ଦ୍ୱିତୀୟଙ୍କ କୃତିତ୍ୱ। ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଏ ବାବଦରେ ଏକ ଗବେଷଣାତ୍ମକ ନିବନ୍ଧ ରଚନା କରିଛନ୍ତି। ଅତଏବ ତ୍ରୟୋଦଶ ଶତାବ୍ଦୀ ଶେଷ ଭାଗରେ ଦାରୁ ଦେବତାଙ୍କ ନବକଳେବର ଅନବସର ଏବଂ ରଥୋତ୍ସବ ସମାପନ କରିବାର ବିଧିବିଧାନ ଆରମ୍ଭ ହୋଇଛି। ରଥୋତ୍ସବ ଯଥାବିଧି ପାଳନ ହେବାରୁ ବାର ମାସରେ ତେର ଯାତ୍ରାର ପ୍ରବାଦଟି ଜନଶ୍ରୁତିରେ ଯୋଡ଼ି ହୋଇଗଲା। ଏସବୁ ଦାରୁମୂର୍ତ୍ତି ପ୍ରତିଷ୍ଠାର ଆଉ ଏକ କାରଣ ହେଲା ପଥର ବିଗ୍ରହକୁ ସିଂହାସନରୁ ନେଇ ରଥରେ ବିଜେ କରାଇବା ଧର୍ମ ଦୃଷ୍ଟି ବାରଣ କରାଯାଏ। ସେ ସମୟରେ ଆନ୍ଧ୍ରପ୍ରଦେଶର ସିଂହାଚଳରେ ଯେଉଁ ରଥୋତ୍ସବ ପାଳନ କରାଯାଉଥିଲା ସେଠାରେ ମୁଖ୍ୟ ପାଷାଣ ବିଗ୍ରହ ପରିବର୍ତ୍ତେ ଉତ୍ସବ ବିଗ୍ରହକୁ ନେଇ ସାହି ଭ୍ରମଣ କରାଇବାର ବିଧି ଥିଲା। ଅତଏବ ଶ୍ରୀକ୍ଷେତ୍ର ପୁରୀର ରଥଯାତ୍ରା ଅନନ୍ୟ ଦାରୁ ନିର୍ମିତ ଠାକୁରତ୍ରୟ ରତ୍ନ ସିଂହାସନ ଛାଡ଼ି ତିନି ରଥରେ ବିଜେ ହୁଅନ୍ତି। ନିର୍ଦ୍ଦିଷ୍ଟ ଭାବେ ମସିହା କହି ନହେଲେ ବି 1278ରୁ 1309ର ଅବଧି, ଯାହା ନରସିଂହ ଦ୍ୱିତୀୟଙ୍କ ରାଜତ୍ୱ କାଳ। ରଥୋତ୍ସବର ମୂଳ ଉତ୍ସକୁ ଯାଇ ଗବେଷକମାନେ ଦକ୍ଷିଣ ଭାରତର ବୈଷ୍ଣବ ମନ୍ଦିରମାନଙ୍କରେ ଅନୁଷ୍ଠିତ କଲ୍ୟାଣ ଉତ୍ସବକୁ ଅନୁଧ୍ୟାନ କରିଥାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଥିବା ରଥୋତ୍ସବରେ ଦକ୍ଷିଣରୁ ଆସିଥିବା ଶ୍ରୀ ବୈଷ୍ଣବ ସମ୍ପ୍ରଦାୟର ଗୁରୁଙ୍କର ପ୍ରଭାବରେ ଏହା ପ୍ରଭାବିତ। ତ୍ରୟୋଦଶ ଶତାବ୍ଦୀ ପୂର୍ବରୁ ଉତ୍ସବ ବିଗ୍ରହମାନେ ସାଇ ପରିକ୍ରମା କରି ରଥୋତ୍ସବ ପାଳନ କରିଥାଇପାରନ୍ତି। ଅପରପକ୍ଷେ ବୈଷ୍ଣବ ଗୁରୁଙ୍କ ପ୍ରଭାବରୁ ଚିତାଲାଗି ଅମାବାସ୍ୟାର ଶ୍ରୀଜଗନ୍ନାଥଙ୍କ ଚିତାଲାଗି ହେବା ଏକ ନିଚ୍ଛକ ଉଦାହରଣ। ରଥୋତ୍ସବରେ ସେ ସମୟର ବଡ଼ ବାଧକ ସାଜିଥିଲା ପୁଣ୍ୟତୟା ମାଳିନୀ ନଦୀର ଜଳ ପ୍ରବାହ।
ନରସିଂହ ଦ୍ୱିତୀୟ ଉକ୍ତ ନଦୀକୁ ବାଲିରେ ପୋତାଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମଣ୍ଡପକୁ ନିର୍ବାଧ ସିଧାସଳଖ ସଂଯୋଗ କରିବାରେ ସଫଳ ହେଲେ। ଅତଏବ ତିନି ରଥରେ ତିନି ଠାକୁର ବିଜେ କରାଇ ରଥଯାତ୍ରାକୁ ସଯତ୍ନରେ ସମାପନ କରିଥିଲେ। ତାଙ୍କ ରାଜତ୍ୱକାଳରେ ରାଜ୍ୟରେ ଶାନ୍ତି ବିରାଜମାନ କରିଥିଲା। ସେ ସାରସ୍ୱତ କାର୍ଯ୍ୟ ତଥା କାବ୍ୟ ରଚନାରେ ମଜି ଯାଉଥିଲେ। ସେହିପରି ମହା ଆଡ଼ମ୍ବରରେ ପାଳିତ ରଥୋତ୍ସବର ଶୁଭାରମ୍ଭ ଅଦ୍ୟାବଧି ଚିରନ୍ତନ, ବିକାଶ ଧାରାରେ ନାହିଁ ପୂର୍ଣ୍ଣଚ୍ଛେଦ। ଅଧୁନା ଶ୍ରୀକ୍ଷେତ୍ର ବିକାଶକୁ ବିଶ୍ୱସ୍ତରୀୟ ମାନଦଣ୍ଡର ଶୀର୍ଷରେ ସ୍ଥାନିତ କରିବାକୁ ରାଜ୍ୟ ସରକାର ବଦ୍ଧପରିକର। କେନ୍ଦ୍ର ସରକାରଙ୍କର ସଦିଚ୍ଛା ଓ ସମୟୋପଯୋଗୀ ଅନୁଦାନ ପ୍ରଦାନ ଆଗାମୀ ଦିନର ଘୋଷଯାତ୍ରାରେ ଶୃଙ୍ଖଳିତ ଭାବେ ହେବାକୁ ସହାୟକ ହେବ। 2020 ମସିହାର COVID-19 ମହାମାରୀ ସମୟର ଘୋଷଯାତ୍ରା ଏହା ନିଚ୍ଛକ ଉଦାହରଣ ସାଜିଛି। ବିନା ଭକ୍ତରେ ଘୋଷଯାତ୍ରା କରାଯାଇ ପରମ୍ପରାକୁ ଉଜ୍ଜୀବିତ କରାଯାଇପାରିଛି। ବିଶ୍ୱବାସୀ ଘୋଷଯାତ୍ରାକୁ ନିଆରା ଢଙ୍ଗରେ ନୀଳାଦ୍ରିଶଙ୍କ ଲୀଳାରେ ଆପ୍ଲୁତ ହୋଇଛନ୍ତି। ସେହିପରି କୁହାଯାଇଛି, ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପତିତ ଦଳିତ ତଥା ଅନ୍ୟ ଧର୍ମରେ ଦର୍ଶନକାରୀ ସହିତ ଯେକୌଣସି ଭକ୍ତଟିଏ ରଥାରୂଢ଼ ମହାପ୍ରଭୁଙ୍କୁ ବାମନ ବେଶରେ ଦର୍ଶନ କରି ତାହାର ପୁନର୍ଜନ୍ମରୁ ମୁକ୍ତି ଲଭେ। ସେ ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଥାଏ। ତାହାର ନିଚ୍ଛକ ଉଦାହରଣ ଇସଲାମ ଧର୍ମର ଭକ୍ତ ସାଲବେଗ ରଥୋତ୍ସବରେ ଶ୍ରୀଜଗନ୍ନାଥଙ୍କର ଦର୍ଶନ କରି ମୁକ୍ତି ଲଭିଛନ୍ତି। ସେ ତ ଅନେକ ଜଗନ୍ନାଥ ଜଣାଣ ରଚନା କରି ଶ୍ରୀଜଗନ୍ନାଥ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ସେହିପରି ଶ୍ରୀ ଚୈତନ୍ୟଙ୍କ ଆଗମନ ଓ ରଥୋତ୍ସବରେ ମଧୁର କୀର୍ତ୍ତନ ଗାଥା ପରମ୍ପରା ଅଦ୍ୟାବଧି ଉଜ୍ଜୀବିତ। ଶିଖଗୁରୁ ନାନକ ଶ୍ରୀକ୍ଷେତ୍ରକୁ ଆସି ରଥରେ ବାମନ ରୂପୀ ଶ୍ରୀଜଗନ୍ନାଥଙ୍କୁ ଦେଖି ତଲ୍ଲୀନ ହୋଇ ପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳାର ଗୁଣଗ୍ରାହୀ ସାଜିଥିଲେ। ସନ୍ଥ ତୁଳସୀଦାସ ତାଙ୍କର ଆରାଧ୍ୟ ଦେବତା ଶ୍ରୀରାମ ରୂପୀ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ସ୍ତମ୍ଭୀଭୂତ ହୋଇଥିଲେ। ଅତଏବ ଭିନ୍ନ ଭିନ୍ନ ସନ୍ଥଙ୍କର ଆଗମନ ରଥୋତ୍ସବକୁ ଅଧିକ ଲୋକପ୍ରିୟ କରିବା ସହିତ ପୁରୀଧାମ ହେଲା ଭୁବନ ବିଖ୍ୟାତ। ଭକ୍ତବତ୍ସଳ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରାରେ ଅଗଣିତ ସନ୍ଥଙ୍କୁ ଅନୁଗ୍ରହପୂର୍ବକ ଭିନ୍ନ ଭିନ୍ନ ସ୍ୱରୂପରେ ଦର୍ଶନ ଦେଇ ଭକ୍ତଙ୍କୁ କରନ୍ତି ଆହ୍ଲାଦିତ। ମାଉସୀ ମା ମନ୍ଦିରର କଟା ପୋଡ଼ପିଠା ଖାଇବାର ବିଧି କେଉଁ କାଳରୁ ଚାଲିଆସୁଅଛି, ଏହା ତନ୍ତ୍ରଯୁଗର ଶାକ୍ତ ପୂଜାର ଏକ ନିଦର୍ଶନ। ସେହିପରି ଶଙ୍କରାଚାର୍ଯ୍ୟଙ୍କର ପ୍ରଥମ ରଥ ଦର୍ଶନ ପରମ୍ପରା ଅଧୁନା ଅବ୍ୟାହତ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଶ୍ରୀଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରାଙ୍କର ରଥାରୋହଣ କାର୍ଯ୍ୟକୁ ପହଣ୍ଡି ବିଜେ କାର୍ଯ୍ୟକ୍ରମ ବୋଲି କୁହାଯାଏ। କେତେକଙ୍କ ମତରେ ଏହାର ମୂଳ ଉତ୍ସ ହେଉଛି ପାଣ୍ଡ୍ୟ ବିଜୟ ବା ପାଣ୍ଡୁ ବିଜୟ। ପ୍ରାଚୀନ ଦ୍ରାବିଡ଼ର ପାଣ୍ଡ୍ୟ ଦେଶର ରାଜା ପାଣ୍ଡ୍ୟ ବିଜୟ ସନାତନ ଧର୍ମର ପୁନଃପ୍ରବର୍ତ୍ତନ କରିଥିଲେ। ଆଡ଼ପ ମଣ୍ଡପରେ ଶ୍ରୀଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ମହାପୁଣ୍ୟ ହୋଇଥାଏ। ନବଦିନ ବ୍ୟାପୀ ଘୋଷଯାତ୍ରା ଅବସରରେ ମହାଲକ୍ଷ୍ମୀଙ୍କର ଘୋଷା ବେଶ ପ୍ରୀତିକର। ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଏକ ସୁସଜ୍ଜିତ ବିମାନରେ ଗୁଣ୍ଡିଚା ମଣ୍ଡପ ନିକଟକୁ ଯିବାର ବିଧି ରହିଛି। ଫେରିବା ସମୟରେ ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ଭାଙ୍ଗି ମହାଲକ୍ଷ୍ମୀ ଫେରିଥାନ୍ତି। ଗୁଣ୍ଡିଚା ମଣ୍ଡପ ମହାବେଦୀରେ ମହାପ୍ରଭୁ ମହାଦାରୁକୁ ରୂପବନ୍ତ ହୋଇଥିବାରୁ ତାହା ତାଙ୍କର ଜନ୍ମସ୍ଥାନ ଏବଂ ତାହା ଅତ୍ୟନ୍ତ ପ୍ରିୟ ଅଟେ। ଅତଏବ ବର୍ଷକରେ 7 ଦିନ ଏଠାରେ ତାଙ୍କର ରହଣି। ସେ ସମୟରେ ସେ ନିଜର ସ୍ୱନକ୍ଷେତ୍ର ପାଳନ କରିଥାନ୍ତି। ତାଙ୍କର ମାନବୀୟ ଲୀଳା କାହାକୁ ବା ଅଜଣା, ସେ ସମସ୍ତ ଜଗତର ନାଥ ଜଗନ୍ନାଥ। ଶ୍ରୀଜଗନ୍ନାଥ ଘୋଷଯାତ୍ରା ବୈଦିକ ବିଚାର ବୋଧରେ ସମଗ୍ର ବିଶ୍ୱବାସୀଙ୍କୁ ଏକ ସୂତ୍ରରେ ଗୁନ୍ଥିବାର ଗୌରବରେ ଗୌରବାନ୍ୱିତ। ସମସ୍ତଙ୍କର ଏକ ଧର୍ମ ମାନବ ଧର୍ମ। ମୂଳତଃ ଶ୍ରୀଜଗନ୍ନାଥ ଆଦିମ ସବରଙ୍କ ଦେବତା। ସମୟର ପ୍ରଭାବ ଅନୁଯାୟୀ ଶ୍ରୀଜଗନ୍ନାଥ ଧର୍ମ ଓ ସଂସ୍କୃତି ମଧ୍ୟରେ ଅନ୍ୟାନ୍ୟ ଧର୍ମର ସମନ୍ୱୟ ଘଟିଛି। ବ୍ରାହ୍ମଣ୍ୟ ବର୍ଗ ଶ୍ରୀଜଗନ୍ନାଥଙ୍କୁ ନିଜର ମୌଳିକ ସମ୍ପଦ ବୋଲି ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ସେମାନେ ସବରଙ୍କୁ ସ୍ୱୀକୃତି ଦେଇଛନ୍ତି। ଅତଏବ ପୂଜା ବିଧାନ ଓ ରଥଯାତ୍ରାରେ ଦୈତାମାନଙ୍କର ଓତପ୍ରୋତ ଭାବେ ଜଡ଼ିତ ହେବାର ଭୂମିକା ଏହାର ସ୍ପଷ୍ଟ ପ୍ରମାଣ। ସୂର୍ଯ୍ୟବଂଶୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଅପର୍ଯ୍ୟାପ୍ତ ସ୍ୱର୍ଣ୍ଣ ଓ ଭିନ୍ନ ଭିନ୍ନ ରତ୍ନ ଶ୍ରୀଜଗନ୍ନାଥଙ୍କୁ ସମର୍ପଣ କରିଥିଲେ। ପ୍ରାପ୍ତ ସ୍ୱର୍ଣ୍ଣକୁ ଉପଯୋଗ କରି ମୂଲ୍ୟବାନ ଅଳଙ୍କାର ଓ ଆଭୂଷଣ ଗଢ଼ାଯାଇଥିଲା।
ବାହୁଡ଼ା ଦିବସର ବିଳମ୍ବିତ ଅପରାହ୍ନରେ ସିଂହଦ୍ୱାର ସମ୍ମୁଖରେ ତିନି ରଥ ପହଞ୍ଚେ। ପରଦିନ ବଡ଼ ଏକାଦଶୀରେ ଶ୍ରୀଜଗନ୍ନାଥ ଶ୍ରୀବଳଭଦ୍ର ଓ ଦେବୀ ସୁଭଦ୍ରା ସ୍ୱର୍ଣ୍ଣ ଆଭୂଷଣରେ ଅଳଙ୍କୃତ ହୋଇଥାନ୍ତି। ଅର୍ଥାତ୍ ଘୋଷଯାତ୍ରାର ଶେଷ ପର୍ଯ୍ୟାୟରେ ସୁନାବେଶ ହୋଇ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦ୍ୱାଦଶୀ ଦିନ ମହାପ୍ରଭୁ ଶ୍ରୀମନ୍ଦିରର ରତ୍ନସିଂହାସନକୁ ଗୋଟି ପହଣ୍ଡିରେ ବିଜେ କରନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ରତ୍ନସିଂହାସନ ବିଜେ ପରେ ଏହି ପବିତ୍ର ରଥଯାତ୍ରା ସମାପନ ହୋଇଥାଏ। ଗଙ୍ଗବଂଶ ରାଜୁତି ପରେ ସୂର୍ଯ୍ୟବଂଶ ପ୍ରତିଷ୍ଠିତ ହୋଇଥିଲା। କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ଏବଂ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱରେ ଘୋଷଯାତ୍ରା ଆଦର୍ଶ ପରମ୍ପରାକୁ ବଜାୟ ରଖି ଅଧିକ ଲୋକପ୍ରିୟ ଲାଭ କରିଥିଲା। ଏପରିକି ଆଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜମାନଙ୍କ ଶାସନ ସମୟରେ ଉକ୍ତ ଯାତ୍ରାର ଉଚ୍ଚାଙ୍ଗ ଭାବଧାରା ଦେଶ ତଥା ବିଦେଶରେ ମାନବ ସମାଜଙ୍କୁ ଆକର୍ଷିତ କରିପାରିଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରୁ ଏ ଯାବତ୍ ରଥଯାତ୍ରା ବିଶ୍ୱର ଏକ ମହାନ ସାର୍ବଜନୀନ ମହୋତ୍ସବର ମାନ୍ୟତା ଲାଭ କରିଛି। ସର୍ବୋପରି ବିଶ୍ୱର କୋଣ ଅନୁକୋଣରେ ଗଢ଼ି ଉଠିଥିବା ସକଳ ସଂସ୍କୃତିର ଉତ୍ତମ ବିଧି ଓ ପରମ୍ପରାକୁ ଆତ୍ମସ୍ଥ କରି ଉକ୍ତ ରଥୋତ୍ସବ ଅଧୁନା ବିଶ୍ୱ ଭ୍ରାତୃତ୍ୱକୁ ଅଧିକରୁ ଅଧିକ ଦୃଢ଼ୀଭୂତ କରିପାରିଛି। ଆପଣମାନେ ଶୁଣିଲେ ସୁକାନ୍ତ କିଶୋର ମହାନ୍ତିଙ୍କ ରଚିତ ପୁସ୍ତକ ନୀଳାଦ୍ରିଶଙ୍କ ଲୀଳାଖେଳାର ଅନ୍ତିମ ଅଧ୍ୟାୟ।